चलो फ्रेंड्स, गुड आफ्टरनून। मैं प्रशांत, प्लीज़ सब्सक्राइब माई चैनल। मैं आज दिखा रहा हूँ आपको कि गाड़ी कुछ स्टिकरिंग करते हैं रफियागाफ को, और आप सबको दिखा रहा हूँ कि कैसे स्टिकरिंग होता है और क्या क्या मैं स्टिकरिंग करता हूँ। आगे आगे देख रहे हो तो लास्ट तक वॉच करो। Thank you.
କିଛି କେସ ରାବନି ଆମର ଏତିକି ୱାଇଫର କାଟିଦେବା ଏଇ ଯାଏ ୱାଇଫର ଏଇଟା କାଟିଦେଲେ ହବ ଉପରେ ଏମିତିଟା ଉପରକୁ ଉପରକୁ ହଁ ଦୁଇଟା ନମ୍ବର ମରା ହବ ଏ ରହିଗଲା ନା କି ଓହ ଉପରେ ହଉ ଡବଲ ଡିସନ ଦୁଇଟା ଉପରେ ହେଇକି ମାରନ୍ତୁ ମାନେ ପୁରା ଉପରେ ନୁହେଁ ଦୁଇଟା ନମ୍ବର ଯେମିତି ରହିବ ବେଶୀ ଉପରେ ହେଇଯାଏ ହଁ ବେଶୀ ତଳ ହେଇଯାଉଛି ହଁ ଟିକେ ଉପରକୁ ହେଇଥାନ୍ତା ନା ବେଶୀ ତଳକୁ ହେଇଯାଉଛି ଆଉ ଟିକେ ଉପରକୁ ଦିଅନ୍ତୁ ହଳଦିଆ ବଡ଼ଟା ବଢିଆ ଲାଗୁଛି କଳା ବଡ଼ ହେଲା ହଳଦିଆ ନା ବସି ବଢିଆ ହେଇଛି ନା ପ୍ରତୀକ ମଡିଫାଏ ରେଡ଼ି ଷ୍ଟିକରିଂ ରେଡ଼ି ବଢିଆ ହେଲା ନମ୍ବର ଦୁଇଟା ବଢିଆ ହେଲା ଶହେ କୋଡ଼ିଏ ଆଜ୍ଞା ଭୁବନେଶ୍ୱର କଟକ ସମ୍ବଲପୁର ଅନୁଗୁଳ ରାଉରକେଲା କୋଉଠି ନାହିଁ ବଢିଆ ହେଲା ବଢିଆ ହେଲା ବଡ଼ଟା ଖାଲି ନଣ୍ଡାଟା ଦୁଶୁଥିଲା ନା କି ନା ଏଇଟା ଠିକ୍ ଅଛି କଣ ହଉଛି କି ଗୋଟେ ବ୍ୟାଟେରୀ ନୁହେଁ ଇଏ ମୋବାଇଲ ଭଳିଆ କି ଟ୍ରକ ଭଳିଆ 14 ସେଲ୍ ଲାଗିଛି ସେଲ୍ ଖରାପ ହେଲେ ଗୋଟେ ଦୁଇଟା ଖରାପ ହବ ନା ସବୁ ତ ଖରାପ ହେଇଯିବ ଯାତ୍ରା କରିବ
ବଢ଼ିଆ ହେଲା, ଆଉ ଟିକେ ସଜେଇ ହେଇଗଲା ନା? ହଁ ନାଇଁ ବଢ଼ିଆ ହେଲା।